ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ସୁନ୍ଦର ଗପଟିଏ ଶୁଣିବା। ଗପଟିର ନାମ ହେଉଛି ଈଶ୍ୱର କ'ଣ ସତରେ ଅଛନ୍ତି? ସେ ବ୍ୟକ୍ତି ଜଣକ ଥିଲେ ଅତ୍ୟନ୍ତ ବୁଦ୍ଧିମାନ ଏବଂ ସ୍ୱଭାବରେ ଗପୁଡ଼ି। ଯେକୌଣସି ବିଷୟରେ ଘଣ୍ଟା ଘଣ୍ଟା ଧରି ଗପି ପାରୁଥିଲେ ସେ। ସେଦିନ ସକାଳୁ ସକାଳୁ ସେ ଯାଇଥିଲେ ତାଙ୍କ ଘର ପାଖ ବଜାରରେ ଥିବା ଏକ ସେଲୁନକୁ ନିଜର ବାଳ ଓ ଦାଢ଼ି କାଟିବା ପାଇଁ। ଯୋଗକୁ ସେଲୁନରେ ସେଦିନ ଆଦୌ ଭିଡ଼ ନଥିଲା। ବାରିକ ଜଣକ ବାଳ କାଟୁ କାଟୁ ତାଙ୍କ ସହ ଗପ ଯୋଡ଼ି ଦେଇଥିଲା। ଏହିପରି ଏଣୁ ତେଣୁ ଗପୁ ଗପୁ ବାରିକ ତାଙ୍କୁ ପଚାରିଦେଲା, ଆଚ୍ଛା, ଈଶ୍ୱର କ'ଣ ସତରେ ଅଛନ୍ତି? ବାରିକର ଏ ପ୍ରକାର ପ୍ରଶ୍ନର କି ଉତ୍ତର ଦେବେ ହଠାତ୍ କିଛି ଠିକ୍ କରିପାରିଲେ ନାହିଁ ବ୍ୟକ୍ତି ଜଣକ। କିଛି ସମୟ ପାଇଁ ନୀରବ ରହିବା ପରେ ସେ କହିଲେ, ଏ ସମଗ୍ର ସୃଷ୍ଟି ତ ହେଉଛି ଈଶ୍ୱରଙ୍କର। ଈଶ୍ୱରଙ୍କ ସତ୍ତା ତ ସବୁ କ୍ଷେତ୍ରରେ ସବୁ ସ୍ତରରେ ଉପଲବ୍ଧ। ଏହା ସତ୍ତ୍ୱେ ଈଶ୍ୱରଙ୍କ ସତ୍ତାକୁ ନେଇ ତୁମ ମନରେ କାହିଁକି ଏତେ ସନ୍ଦେହ, ତା'ର କାରଣ ତ ମୁଁ କିଛି ବୁଝିପାରୁନାହିଁ। ଏ ପ୍ରକାର ଉତ୍ତରରେ ବାରିକ ଜଣକ ଟିକିଏ ଉତ୍ତ୍ୟକ୍ତ ହୋଇପଡ଼ି କହିଲା, ଆପଣଙ୍କ ବକ୍ତବ୍ୟରେ ଯଦି ସତ୍ୟତା ଥାଏ ତେବେ ମୋତେ ଦୟାପୂର୍ବକ ବୁଝାଇଦେବେ କି ଯଦି ପ୍ରକୃତରେ ଈଶ୍ୱର ଅଛନ୍ତି ତେବେ ଏତେ ଲୋକ ଏତେ ଦାରିଦ୍ର୍ୟ, ଅନାହାର, ଅନଟନ ଓ ଦୁଃଖରେ କାହିଁକି ଅଛନ୍ତି? ଏମାନଙ୍କର ଦୁଃଖ କ'ଣ ଈଶ୍ୱରଙ୍କ ଆଖିରେ ପଡ଼ୁନାହିଁ? ତେଣୁ ମୁଁ କହିବି ଈଶ୍ୱର ନାହାନ୍ତି। ବାରିକର ଏ ପ୍ରକାର ପ୍ରଶ୍ନର କୌଣସି ଉତ୍ତର ଦେଇ ନପାରି ଏଥର ଚୁପ୍ ରହିଲେ ବ୍ୟକ୍ତି ଜଣକ। ଇତିମଧ୍ୟରେ ତାଙ୍କର ବାଳ ଓ ଦାଢ଼ି କଟା କାର୍ଯ୍ୟ ସରିଯାଇଥିଲା। ତହୁଁ ସେ ବାରିକକୁ ତା'ର ଦେୟ ପ୍ରଦାନ କରି ବାହାରି ଆସିଲେ ସେଲୁନ ବାହାରକୁ। ସେଲୁନ ବାହାରକୁ ବାହାରିବା ମାତ୍ରେ ତାଙ୍କର ଦୃଷ୍ଟି ପଡ଼ିଲା ସଡ଼କ ଉପରେ ଠିଆ ହୋଇଥିବା ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଉପରେ। ସେହି ବୃଦ୍ଧଙ୍କର ମୁଣ୍ଡବାଳ ଗୁଡ଼ିକ କାନ୍ଧ ତଳକୁ ଲମ୍ବି ଆସିଥିଲା ବେଳେ ଦାଢ଼ିଗୁଡ଼ିକ ଛାତି ତଳ ପର୍ଯ୍ୟନ୍ତ ଲମ୍ବିଥିଲା। ଲାଗୁଥିଲା ଅନେକ ବର୍ଷ ଧରି ବୃଦ୍ଧ ଜଣକ ଯେପରି ନିଜର ବାଳ ଓ ଦାଢ଼ି କାଟି ନାହାନ୍ତି। ସେହି ବୃଦ୍ଧଙ୍କୁ ଦେଖିବା ପରେ ବ୍ୟକ୍ତି ଜଣକ ଆଉ ଥରେ ଫେରିଲେ ସେଲୁନକୁ ଏବଂ ଅଳ୍ପ ସମୟ ପୂର୍ବରୁ ତାଙ୍କୁ କ୍ଷୌର କରିଥିବା ବାରିକକୁ ପଚାରିଲେ, ଆଚ୍ଛା, ଆଜିକାଲି କ'ଣ ଏ ସହରରେ ବାରିକମାନେ ନାହାନ୍ତି କି? ଏ ପ୍ରକାର ପ୍ରଶ୍ନରେ ଆଶ୍ଚର୍ଯ୍ୟ ପ୍ରକଟ କଲା ବାରିକ ଜଣକ। ମୁଁ ପରା ଜଣେ ବାରିକ, ଏହି ଅଳ୍ପ ସମୟ ପୂର୍ବରୁ ଆପଣଙ୍କୁ କ୍ଷୌର କଲି, ଆଉ ଆପଣ କ'ଣ ମୋତେ ପଚାରୁଛନ୍ତି ସହରରେ ବାରିକ ନାହାନ୍ତି ବୋଲି? କହିଲା ବାରିକ। ତହୁଁ ରାସ୍ତା ଉପରେ ଠିଆ ହୋଇଥିବା ବୃଦ୍ଧଙ୍କୁ ଦେଖାଇ ବ୍ୟକ୍ତି ଜଣକ କହିଲେ, ତେବେ ଏ ବୃଦ୍ଧଙ୍କର କାହିଁକି ଏତେ ବାଳ ଓ ଦାଢ଼ି? ଆରେ, ସେ ବାରିକ ପାଖକୁ ଆସିଲେ ସିନା ବାରିକ ତାଙ୍କର ବାଳ ଓ ଦାଢ଼ି କାଟିବ। ଆଉ ଯଦି ସେ ନ ଆସନ୍ତି ସେଥିରେ ବାରିକର ଦୋଷ କ'ଣ? କହିଲା ବାରିକ। ଏଥର ବ୍ୟକ୍ତି ଜଣକ କହିଲେ, ତୁମେ ଠିକ୍ କହିଛ। ଯେପରି ଜଣେ ବ୍ୟକ୍ତି ତୁମ ନିକଟକୁ ନ ଆସିଲେ ନିଜର ବାଳ ଓ ଦାଢ଼ି କାଟିପାରିବେ ନାହିଁ, ଠିକ୍ ସେହିପରି ଜଣେ ବ୍ୟକ୍ତି ଈଶ୍ୱରଙ୍କର ଶରଣାପନ୍ନ ନହେଲେ ତାଙ୍କର ସତ୍ତା ଅନୁଭବ କରିପାରିବ ନାହିଁ। ଏକଥା ଶୁଣି ବାରିକ ଲଜ୍ଜିତ ହେଲା ଏବଂ କହିଲା, ନା ନା, ଈଶ୍ୱର ଅଛନ୍ତି। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଏ ଗପ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ କମେଣ୍ଟ, ସେୟାର ଆଉ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।